ମୁଁ ସକାଳେ ଉଠି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଛତୁକୁ କାଟୁଛି। ଏ ଦେଖନ୍ତୁ ଏଇଟା ଛତୁ ଗାଦିରେ ଫୁଟିଥିଲା, ଛୋଟ ଗାଦିଆଟେ, ସେଇଥିରେ ଛତୁ ଫୁଟିଥିଲା। ତାକୁ ମୁଁ ତୋଳି ଆଣିକି ପୋକ ଦେଖୁଛି। ତାପରେ ତାକୁ ଭାଜିକି କ'ଣ କରିବି କହିଲେ ଦେଖି। ସକାଳ ଛତୁ ଭଜା କରିସାରିକି ମୁଁ ବସିଗଲି। ଛତୁଟାକୁ ତ ଭାଜିତେ ହେବ ନା ଭଲସେ। ହେଇ ଦେଖନ୍ତୁ ମୁଁ କ'ଣ କରୁଛି। ମୁଢ଼ି ଖାଇବା ପାଇଁ ବସିଗଲି। ସକାଳ ଛତୁ ମେଘୁଆ ପାଗ ହେଇଥିଲା, ସେଇଥିପାଇଁ ମୁଁ ଛତୁ ଭଜା ଆଗେ ମୁଢ଼ିଟାକୁ ବାଢ଼ିଦେଲି। ଝିଅମାନଙ୍କ ସାଥିରେ ବସିଗଲି। ତାପରେ ମଟର ଘୁଗୁନି ଟିକେ କରି ଆଣିଲି, ଆଉ ହେଉଛି ଛତୁ ଭଜା, ତା ସହିତ ଛତୁ ଭଜା ପତୁଆ ପୋଡ଼ା। ମୁଁ ତାକୁ ବହୁତ ସରଞ୍ଜାମ ଦେଇକି ଭାଜି ଦେଇଛି। ତାପରେ ମୁଢ଼ି ଖାଇସାରିକି ଗଲି ପାନ ତୋଳିବାକୁ। ମୁଢ଼ି ଖାଇସାରିଲା ପରେ ପାଟିଟା ଟିକେ ଅରୁଚା ହେଇଯାଇଥିଲା ନା, ସେଇଥିପାଇଁ ପାନ ଯାଇକି ତୋଳି ଆଣିଲି ଗୋଟେ।